ଆମେ ଏବେ ଆସିଛୁ ତାରିଣୀଠୁ ଆସିକି ଭୀମକୁଣ୍ଡ ଦେଖିବା ପାଇଁ। ଚାଲନ୍ତୁ ଦେଖିବେ ଭୀମକୁଣ୍ଡ। ଏଠି ଗୁଗୁଲୁ ପଛରେ ଖାଲି ଯାଉଛି, ଏଠି ଆଗରେ ବୋଉକୁ ମାମା ଯାଉଛନ୍ତି, ପଛରେ ଦାଦା ଖୁଡ଼ି ବାବା ବାପା ମା ଆଉ ଗେଲୁ ଆସୁଛନ୍ତି। ଏମାନେ 2 ଜଣ ମାଡ଼ ଗୋଡ଼ି ଖାଲି ମୋବାଇଲ ଷ୍ଟାଣ୍ଡ ନେବେ ବୋଲି, ଆମେ 4 ଜଣ ମାଡ଼ ଗୋଡ଼ି ଷ୍ଟାଣ୍ଡ ନେବା ପାଇଁ। ଏଠି ଗୁଗୁଲୁ ସଲୁ ମାଡ଼ ଗୋଡ଼ି ମୁଁ କହିଛି ମାନେ ପାଣି ଦେଖିକି ମୁଣ୍ଡ କଣ ହେଇଗଲା, ମାନେ ପାଣି ସେ ଗଲା ପ୍ରବଳରୁ ଅତି ପ୍ରବଳ ପାଣି। ଏଠି ବର୍ଷା ଯୋଗୁଁ ପାଣି ମାନେ ଅନବରତ ପାଣି ହେଇଛି, ପ୍ରବଳ ଦେଖନ୍ତୁ କେତେ ପାଣି। ଏଇଠି ପ୍ରବଳ ପାଣି। ଗୁଗୁଲୁ ମୋବାଇଲ ଷ୍ଟାଣ୍ଡ କହୁଛି ତଳୁ ଆଣେ, ନହେଲେ ମୋବାଇଲ ମତେ ପ୍ରବଳ ଡର ଲାଗିଲା। ଆମେ ବୁଲିକି ଆସିଛୁ ହେରି ସମସ୍ତେ। ଧନ୍ୟବାଦ ଲୋକମାନେ, କଣ ହାଲଚାଲ? ଏବେ ଆମେ ବୁଲିକି ପଳେଇ ଆସିଛୁ, ସବୁ ଗହଳି ଗାଡ଼ି ଏବେ ଆସିବ। ବାପା ଯାଇଛନ୍ତି ପାନ ଖାଇବାକୁ। ମୁଁ ଏଇଠି କହିଛି ପାନ ଖାଇବାକୁ, କେତେ ପୁରା ଏବେ ଆମେ ଡିଜାଇନ ଯିବା ଷ୍ଟାଇଲରେ ନେକ୍ସଟ କହିଛି। ଟ୍ରୁପ ବୁଲିବା ପାଇଁ। ଏତିକିରେ ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ। ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ ଚ୍ୟାନେଲ। ବାଏ।